ଏବଂ ଏତେ ବିଳମ୍ବରେ କାହିଁକି ଖୋଲତାଡ଼ କରାଗଲା, ଯାହାକୁ ନେଇ ଆପଣ ପୁରା ତାଜା ଚିତ୍ର ଦେଖିପାରୁଥିବେ ଯେ କେତେ ପରିମାଣରେ। ପୁଣି ଥରେ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ସମୟରେ ଲୋକମାନେ ଧସେଇ ପଶିଥିଲେ ଘଟଣାସ୍ଥଳକୁ, ଜୋର ଜବରଦସ୍ତ ଚାଲି ଆସିଥିଲେ ଦେଖିବା ପାଇଁ ଯେ ପ୍ରକୃତରେ ସେଠାରୁ କ'ଣ ଏମିତି ଉଦ୍ଧାର କରାଯାଇଛି। କାହିଁକି ନା ସକାଳୁ ପାଖାପାଖି ଦୀର୍ଘ 1.5-2 ଘଣ୍ଟା ଧରି ସେଠାରେ ଖୋଲତାଡ଼ ଆରମ୍ଭ ହୋଇଥିଲା ଏବଂ କୁହାଯାଉଛି ଯେ ଡେଡ୍ ବଡିଟାକୁ ଉଦ୍ଧାର କରାଯାଇଛି ଏହି ସ୍ଥାନରୁ। ଏବଂ ସ୍ପଷ୍ଟ ସୂଚନା ଏଇଆ ଯେ ଡେଡ୍ ବଡି ହିଁ ଉଦ୍ଧାର କରାଯାଇଛି, କିନ୍ତୁ ଡେଡ୍ ବଡି କାହାର ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଖୋଲତାଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକେ ହଜାର ହଜାର ସଂଖ୍ୟାରେ ସେଠାରେ ରୁଣ୍ଡ ହୋଇଛନ୍ତି, କୌଣସି ପ୍ରକାରେ ପୋଲିସକୁ ଭୟ ନାହିଁ, ଲୋକେ ଧସେଇ ପଶିଛନ୍ତି ସେଠାକୁ, ଯେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କ'ଣ ସେଠାରୁ ଏମିତି ମିଳିଛି ଏବଂ ସେ ଡେଡ୍ ବଡି କାହାର। କାହିଁକିନା ଦୀର୍ଘ 11-12 ଦିନ ଧରି ମମିତା ନିଖୋଜ ଅଛନ୍ତି ଏବଂ ପରିବାର ଲୋକଙ୍କର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ସେଠାରେ ଧୂପ ମଧ୍ୟ ବ୍ୟବହାର କରାଯାଇଛି, ଯେହେତୁ ଗନ୍ଧ ବାରି ହେଉଛି ସେଠାରୁ, ଦୁର୍ଗନ୍ଧ ବାହାରୁଛି, ପରିବାର ସେଠାରେ ରହିବା ମଧ୍ୟ ସମ୍ଭବ ନୁହେଁ। ଆମ ପ୍ରତିନିଧି ସତରୂପା ଯାହା କହୁଥିଲେ ଯେ ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଯେଉଁଥିପାଇଁ ଚେଷ୍ଟା କରୁଛି ଯେ, ଏବଂ ଯେଉଁ ବ୍ୟକ୍ତି ଜଣକ ସେ ଖାଲ ଭିତରେ ଅଛନ୍ତି ସେ ମଧ୍ୟ କିଛି ମୁହଁରେ ବାନ୍ଧିଥିବାର ଦେଖାଯାଉଛି। କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି, ଚୁଟି ବୋଧହୁଏ ଦେଖିବାକୁ ମିଳୁଛି, ବୋଧହୁଏ ଇଏ ହେଇଥାଇ ପାରେ, କିନ୍ତୁ ସ୍ପଷ୍ଟ ଯାହା ସୂଚନା ଆସୁଛି ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଧୂପକାଠିକୁ ବ୍ୟବହାର କରାଯାଇଛି ଦୁର୍ଗନ୍ଧକୁ ଏଡ଼ାଇବା ପାଇଁ, ଯେହେତୁ ଏଇଠାରୁ ହିଁ ଡେଡ୍ ବଡିକୁ ଉଦ୍ଧାର କରାଯାଇଛି। ଖୁବ୍ ଶୀଘ୍ର ବୋଧହୁଏ ଡେଡ୍ ବଡିକୁ ଉପରକୁ ମଧ୍ୟ ଅଣାଯିବ ଏବଂ ତାର ପୋଷ୍ଟମର୍ଟମ ମଧ୍ୟ କରାଯିବ। ସାଇଣ୍ଟିଫିକ୍ ଟିମ୍ ଯେହେତୁ ପହଞ୍ଚିଛନ୍ତି ଯେ ଇଏ ଡେଡ୍ ବଡି କାହାର, କେତେ ଦିନ ଧରି ଏଠାରେ ଆକୁ ପୋତା ଯାଇଥିଲା, କିଏ ପୋତିଥିଲା, ଏତେ ଲୋକ ଥାଇ ମଧ୍ୟ ଏତେ ଗଭୀର ଗାତ ଖୋଳିବା ଏବଂ ଜଣଙ୍କୁ ଆଣି ଏଠାରେ ପୋତିବା, ଇଏ ଦିବା ଲୋକରେ କେତେ ଦୂର ସମ୍ଭବ, କିଏ ହେଇଥାଇ ପାରନ୍ତି ଏ ଡେଡ୍ ବଡିରେ ଥିବା ବ୍ୟକ୍ତି ଜଣକ? ମମିତା କି? କାହିଁକିନା ମମିତା ଦୀର୍ଘ 11-12 ଦିନ ଧରି ନିଖୋଜ ଅଛନ୍ତି, ପରିବାର ଏପଟେ ଅଭିଯୋଗ ଆଣୁଛନ୍ତି ଯେ ଗୋବିନ୍ଦ ମମିତାଙ୍କୁ ଅପହରଣ କରି ନେଇ ମାରି ଦେଇଛନ୍ତି ଏବଂ ମାଟି ତଳେ ପୋତି ଦେଇଛନ୍ତି। ଆଉ ଠିକ ତାରି ପରେ ପରେ ପୋଲିସ ଏ ସ୍ଥାନକୁ ଚିହ୍ନଟ କରୁଛି, ଗତକାଲି ରାତିରୁ ପୋଲିସ ଏଇ ଜାଗାକୁ ଡେରା ପକାଇଛି ଏବଂ ସେ ଜାଗାରେ ପୋଲିସ ମୁତୟନ କରାଯାଇଥିଲା। ପ୍ରତିନିଧି ଆମର ଲଗାତାର ସୂଚନା ଦେଉଛନ୍ତି ଯେ ସକାଳୁ ହିଁ ପୋଲିସ ସେଠାରେ ଛାଉଣି ଥିଲେ, କୌଣସି ପ୍ରକାରେ ସାଧାରଣ ଲୋକ କିମ୍ବା ଗଣମାଧ୍ୟମ ପ୍ରତିନିଧିକୁ ଅନୁମତି ନଥିଲା ଘଟଣାସ୍ଥଳକୁ। ଏପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଶହଶହ ଲୋକ ସେଠାରେ ଅଛନ୍ତି, ବ୍ୟାରିକେଡ୍ କରାଯାଇଛି, ପୋଲିସ ଚେଷ୍ଟା କରୁଛି ଅଟକିବା ପାଇଁ। ଆଉ ସମସ୍ତଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଯେ ଜାଣିବା ପାଇଁ, ଯେହେତୁ ମମିତା ନିଖୋଜ ଅଛନ୍ତି, ଯେ ଇଏ ଡେଡ୍ ବଡି ମମିତାଙ୍କର କି, ଏବଂ ଯଦି ନୁହେଁ କିମ୍ବା ଯଦି ବି ହେଇଥାଇ ପାରେ ତେବେ କେମିତି ଏ ଜାଗାକୁ ତାଙ୍କୁ ଅଣାଗଲା, ଯଦିଓ ଏ ପୁରା ବାଉଣ୍ଡ୍ରି ହେଉଛି ଗୋବିନ୍ଦ ସାହୁଙ୍କର ନିଜ ଇଲାକା, ନିଜ ଡ୍ରାଇଭର, ନିଜ ଜେସିପି ଯାହାକୁ ବ୍ୟବହାର ସେ କରିଥାଇ ପାରନ୍ତି, ଯେଉଁଥିପାଇଁ ତାଙ୍କ ଜେସିପି ଡ୍ରାଇଭରକୁ ମଧ୍ୟ ପୋଲିସ ଘଟଣାସ୍ଥଳକୁ ଆଣି ପଚରାଉଚରା କରୁଥିଲା। ବୋଧ ହୁଏ ଜେସିପି ଡ୍ରାଇଭର ଠାରୁ ପୋଲିସ କିଛି ସୂଚନା ପାଇଛି, ଯେଉଁଥିପାଇଁ ଏହି ସ୍ଥାନକୁ ହିଁ ଚିହ୍ନଟ କରାଗଲା ଏବଂ ଗତକାଲି ରାତିରୁ ପୋଲିସ ଏଠାରେ ଡେରା ପକାଇଥିଲା। ସକାଳୁ ଦୀର୍ଘ 1.5-2 ଘଣ୍ଟା ଧରି ଆକୁ ଖୋଲତାଡ଼ କରାଯାଉଥିଲା, ଆଉ ଏକ ଡେଡ୍ ବଡିକୁ ମଧ୍ୟ ଉଦ୍ଧାର କରାଯାଇଛି। କଳା ପଲିଥିନ୍ ପଡ଼ିଛି ଏବଂ ସେଠାରେ କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ଦୁର୍ଗନ୍ଧ ତ ନିଶ୍ଚୟ ବାହାରୁଛି, ଯେଉଁଥିପାଇଁ ଧୂପକାଠିର ବ୍ୟବହାର କରାଯାଉଛି। ଆମେ ଆପଣଙ୍କୁ ମଧ୍ୟ ଧୂପକାଠିର ଚିତ୍ର ଦେଖାଉଥିଲୁ, ଆମେ ଚେଷ୍ଟା କରୁଛୁ ଯେ ସତ କ'ଣ, କାହା ଡେଡ୍ ବଡି, କେମିତି ଆସିଲା, କିଏ ପୋତିଲା, କେତେ ଲୋକଙ୍କୁ ବ୍ୟବହାର କରାଯାଇଥିଲା, ଦିବା ଲୋକରେ ଏତେ ସବୁ ସମ୍ଭବ କେମିତି ହେଲା।